କାହାଣୀ ଗୋଲାପର ଏକ ନିଆରା ପ୍ରେମ କାହାଣୀ। କାହାଣୀ ଦୁଇଟି ହୃଦୟର, କାହାଣୀ ଭରସା, ବିଶ୍ୱାସ, ବନ୍ଧୁତା, ପ୍ରେମ ଆଉ ତ୍ୟାଗର। ଗୋଟିଏ ସୁନ୍ଦର ଫୁଲ ବଗିଚାଟେ ଥିଲା। ବଗିଚାରେ ଗୋଟିଏ ଲାଲ ଗୋଲାପ ଆଉ ତାର ଠିକ୍ ସାମ୍ନାରେ ଗୋଟିଏ ଧଳା ଗୋଲାପର ଗଛ ଥିଲା। ଲାଲ ଗୋଲାପ, ଧଳା ଗୋଲାପ ଦୁହେଁ ଭଲ ବନ୍ଧୁ ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରନ୍ତି। କେହି କାହାକୁ କହି ନ ପାରିଲେ ବି ଦୁହେଁ ଦୁହିଁଙ୍କୁ ସବୁବେଳେ ଝୁରୁଥାନ୍ତି। ଏମିତି କେତେ ଦିନ ବିତିଗଲା। ଧଳା ଗୋଲାପକୁ ଦିନେ ବଗିଚାରୁ କେହି ଜଣେ କିଣି ନେଇଗଲା। ଦୁଇ ଗୋଲାପଙ୍କର ଆଉ ଦେଖା ହେଲାନି। ଏମିତି ଅନେକ ଦିନ ବିତିଗଲା। ଲାଲ ଗୋଲାପ ମନେ ମନେ ଧଳା ଗୋଲାପକୁ ବହୁତ ଖୋଜୁଥାଏ, ବହୁତ ଝୁରୁଥାଏ। ଲାଲ ଗୋଲାପ ବି କିଛି ଦିନ ଗଲା ପରେ ନିଜ ମନକୁ ବୁଝେଇ ଦେଲା କି ବୋଧହୁଏ ସେ ହିଁ କେବଳ ଧଳା ଗୋଲାପକୁ ପସନ୍ଦ କରୁଥିଲା। ତା ପ୍ରେମରେ ପଡ଼ିଯାଇଥିଲା। ବୋଧହୁଏ ତା ପ୍ରେମ ଧଳା ଗୋଲାପ ପାଇଁ ଏକ ତରଫା ଥିଲା। ତାପରେ ସେ ବୁଝିଗଲା କି ଧଳା ଗୋଲାପ ସହ ଆଉ ତାର ଦେଖା ହବନି, କି ଧଳା ଗୋଲାପ ଆଉ ବଗିଚାକୁ କେବେ ଆସିବନି। ହଠାତ୍ ଦିନେ ପୁଣି ଧଳା ଗୋଲାପ ବଗିଚାକୁ ଫେରି ଆସିଲା। ଆଉ ଏଥର ଧଳା ଗୋଲାପ ଲାଲ ଗୋଲାପକୁ ତା ମନର କଥା ଖୋଲି କହିଦେଲା। ଲାଲ ଗୋଲାପ ବି ବହୁତ ଖୁସି ହେଲା। ଏମିତି ଦୁହିଁଙ୍କର ସାଙ୍ଗ ହେଇ କିଛି ଦିନ ବିତିଗଲା। ଦୁହେଁ ଦୁହିଁଙ୍କ ସହ କିଛି ଦିନ ଅତି ସୁନ୍ଦର ଭାବରେ କାଟିଦେଲେ। ପରସ୍ପର ସହ ସାଥୀ ହୋଇ କିଛି ଦିନ ରହିଗଲେ। ଠିକ୍ କିଛି ଦିନ ପରେ ହଠାତ୍ ଦୁହିଁଙ୍କ ପାଇଁ ଯେମିତି ଝଡ଼ ଆସିଲା। ଏଥର ଲାଲ ଗୋଲାପକୁ କେହି ଜଣେ କିଣି ନେଇଗଲା। ଧଳା ଗୋଲାପ ବିଚରା କରିବ ବା କ'ଣ? କିଛି କରିପାରୁନଥାଏ। ଚାହିଁକି ବି କ'ଣ କରିବ କିଛି ଜାଣିପାରୁନଥିଲା। ଲାଲ ଗୋଲାପ ବହୁତ ମନ ଦୁଃଖ କରୁଥାଏ। ସେ ବି କରିବ କ'ଣ? ଧଳା ଗୋଲାପ ଠାରୁ ଦୂରେଇ ରହି ଲାଲ ଗୋଲାପ ବହୁତ କଷ୍ଟ ପାଉଥାଏ। ଦୁହେଁ ଦୁହିଁଙ୍କୁ ଝୁରୁଥାନ୍ତି। ଏମିତି କିଛି ଦିନ ବିତିଗଲା। ଲାଲ ଗୋଲାପ ଝୁରି ଝୁରି ଶୁଖିଗଲା ଆଉ ତାର ପାଖୁଡ଼ା ସବୁ ତଳେ ଝଡ଼ି ପଡ଼ିଲା। ଧଳା ଗୋଲାପ ଲାଲ ଗୋଲାପର ବାଟ ଚାହିଁ ଚାହିଁ ସେମିତି ରହିଥାଏ। ତାକୁ ଜଣା ବି ନଥିଲା ଲାଲ ଗୋଲାପ ଏ ଦୁନିଆରେ ଆଉ ନାହିଁ। ସେ କିଛି ଦିନ ବିତିଗଲା ପରେ ସେଇ ଲାଲ ଗୋଲାପକୁ ନେଇଥିବା ଲୋକଟି ପୁଣି ବଗିଚାକୁ ଆସିଲା ଆଉ ସେ ଧଳା ଗୋଲାପକୁ କିଣିବାକୁ ଆସିଛି ବୋଲି କହିଲା। ଧଳା ଗୋଲାପର ଖୁସିର ସୀମା ନଥାଏ କି ତାର ଲାଲ ଗୋଲାପ ସହିତ ଦେଖାହବ ଏଇ ଲୋକର ବଗିଚାକୁ ଗଲେ। ସେଥିପାଇଁ ସେ ଅତ୍ୟନ୍ତ ଖୁସି କି ତାକୁ ଆଜି ଏ ଲୋକ କିଣି ନେଇ ତା ଲାଲ ଗୋଲାପ ପାଖକୁ ନେଇଯିବ। ହେଲେ ତାକୁ କ'ଣ ଜଣାଅଛି ଯେ ଲାଲ ଗୋଲାପ ଝଡ଼ି ପଡ଼ିଛି ବୋଲି ତାକୁ ନିଆଯାଉଛି। ଧଳା ଗୋଲାପ ଅତି ଖୁସିରେ ସେ ଲୋକ ସହିତ ତା ବଗିଚାକୁ ଚାଲିଗଲା। ବଗିଚାରେ ବହୁତ ଖୋଜିଲା ଲାଲ ଗୋଲାପକୁ କୋଉଠି ବି ପାଇଲା ନାହିଁ। ଆଉ ହଠାତ୍ ତା ନଜର ପଡ଼ିଲା ତଳେ ଝଡ଼ି ପଡ଼ିଥିବା ଲାଲ ଗୋଲାପର ପାଖୁଡ଼ା ଉପରେ। ଶୁଖି ଯାଇଥାଏ, ତଥାପି ସେ ଚିହ୍ନି ନେଲା ତାର ଲାଲ ଗୋଲାପକୁ। ଧଳା ଗୋଲାପ ବହୁତ ମନ ଦୁଃଖ କଲା, ବହୁତ କାନ୍ଦିଲା। ହେଲେ କରିବ ବା କ'ଣ ବିଚରା? ଲାଲ ଗୋଲାପକୁ ତ ଆଉ ଫେରେଇ ଆଣିପାରିବନି। ଚାହିଁକି ବି ସେ କିଛି କରିପାରୁନଥାଏ, ଉପାୟହୀନ। ଏମିତି ଲାଲ ଗୋଲାପକୁ ଝୁରି ଝୁରି କିଛି ଦିନ ବିତିଗଲା। ତାପରେ ଧଳା ଗୋଲାପ ବି ଆପେ ଆପେ ଶୁଖି ସେଇ ଲାଲ ଗୋଲାପ ପାଖୁଡ଼ା ଉପରେ ଝଡ଼ି ପଡ଼ିଲା। ଆଉ ସବୁଦିନ ପାଇଁ ଦୁହିଁଙ୍କର ପ୍ରେମ କାହାଣୀ ଅମର ହେଇ ରହିଗଲା। ସତରେ ଦୁଇଟି ଫୁଲ ମଧ୍ୟରେ ଯଦି ଏତେ ଭଲ ପାଇବା, ତାହେଲେ ଦୁଇଟି ହୃଦୟ ମଧ୍ୟରେ, ଦୁଇଟି ହୃଦୟ ସହ ଗୋଟେ ହୃଦୟ ଯୋଡ଼ି ହେଇଗଲେ, ଯେତେବେଳେ ଦୁଇଟି ହୃଦୟ ବାନ୍ଧି ହେଇଯାଆନ୍ତି, ସତରେ ସେମାନଙ୍କ ଭିତରେ କେତେ ଭଲ ପାଇବା ନ ହେଉଥିବ। ପ୍ରେମ ଚିର ଶାଶ୍ୱତ, ପ୍ରେମ ଅମର, ପ୍ରେମ ସବୁବେଳେ ପବିତ୍ର।